ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କବିତା ସେୟାର କରିବାକୁ ଯାଉଛି। କବିତାର ନାଁ ହେଉଛି ଭକ୍ତିରେ ହିଁ ଶକ୍ତି। ଓଡ଼ିଶା ଜଗନ୍ନାଥ ଭୂମିରେ ମୋର ଜନ୍ମ, ପୁଣି ସେ ଭାଦ୍ରବ ମାସର କୃଷ୍ଣପକ୍ଷ ଜନ୍ମାଷ୍ଟମୀ ଦିନ। ତା ସାଙ୍ଗରେ ନାମ ମୋର ପୂଜାରିଣୀ, ମୁଁ ଅଟେ ତା ପ୍ରେମ ଆଉ ଭାବନା ସ୍ରୋତରେ ଏକ ସ୍ପନ୍ଦନ। ନାମ ତାର ଜଗନ୍ନାଥ, ସେ ପୁଣି ଅଟେ ସୃଷ୍ଟିର ଏକ ପ୍ରଶ୍ନବାଚକ ଆଉ ରହସ୍ୟର ଗନ୍ତାଘର, କାରଣ ସେ ଅଦ୍ଭୁତ ରୂପରଙ୍ଗ ବର୍ଣ୍ଣନାରେ ହିଁ ନଥାଏ ତାର ପ୍ରତିବନ୍ଧନର ଉପସଂହାର। ପ୍ରଭାତର ପ୍ରଥମ କିରଣର ଛବି ତାର ଅଟେ ମୋର ମୁଖମଣ୍ଡଳର ହସର କାରଣ। ସେ ପୁଲକିତ ପ୍ରତିବିମ୍ବରେ ଥାଏ ଅସରନ୍ତି ସ୍ନେହ, ମମତା ଆଉ ଆନନ୍ଦର ଏକ ଆକର୍ଷଣ। ସେ ଭକ୍ତିରେ ନଥାଏ ଛଳନା ଆଉ କପଟର ପ୍ରଶ୍ରୟ କି ମୋହ ମାୟାର ଅହଙ୍କାର, ପରନ୍ତୁ ସିଏ ତ ଅଟେ ଅନ୍ତର ଆତ୍ମା ଦର୍ପଣର ଏକ ସ୍ୱଚ୍ଛ ଚିନ୍ତାଧାରାର ପବିତ୍ର ବନ୍ଧନର ସମାହାର। ତା ପ୍ରେମ ହିଁ ଅଟେ ନିଃସ୍ୱାର୍ଥ ପରର ଭାବନା, ପୁଣି ମନ ଲହଡ଼ିର ଏକ ସୁନ୍ଦରତମର ସ୍ଥିରତା। ସେ ଅଦ୍ଭୁତ ଚମତ୍କାରରେ ଥାଏ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମନୁଷ୍ୟର ଚେଷ୍ଟା ସଂକଳ୍ପର କ୍ଷମତା। ସେ ଅନୁଭୂତିରେ ଥାଏ ପୂର୍ଣ୍ଣ ସ୍ୱତନ୍ତ୍ରତା ଆଉ ମୁଖମଣ୍ଡଳରେ ଏକ ହସର ଅନୁଖା ପାଖୁଡ଼ାର ଗହଣା। ସେ ଭାବନା ଅଟେ ବଡ଼ ନିଆରା, ସତେ ଯେମିତି ଲାଗେ ବଦଳି ଯାଇଛି ଦୁନିଆର ଚେହେରା ଆଉ ଠିକଣା। ଅନ୍ତରେ ଅନୁଭବ ହୁଏ ତା ଭକ୍ତିରେ ଥାଏ ଅପାର ଅସରନ୍ତିର ଶକ୍ତି। ସେ ଶକ୍ତି ଅଟେ ଆମ ମନ ମନ୍ଦିରର ଭକ୍ତି ଆଉ ବନ୍ଧନର ମୁକ୍ତି। ଭକ୍ତିରେ ହିଁ ଥାଏ ଅନ୍ତର ଆତ୍ମାର ସଶକ୍ତି। ଆଶା କରୁଛି ଆଜିର ଏଇ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.